Hello everyone, ମୁଁ ଜ୍ୟୋତି। ମୁଁ ଆପଣଙ୍କ ପାଇଁ ଗୋଟେ OSSC CGL technical ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ଆକ୍ଚୁଆଲି ଯେଉଁ ଏକ୍ଜାମ୍ ହେବାର ଥିଲା, ଆପଣ ସମସ୍ତେ ଜାଣିଥିବେ, 13ରୁ 17 ଭିତରେ ହେବାର ଥିଲା OSSC technical ସିଜିଏଲ୍ର। ତ ବର୍ତ୍ତମାନ ପାଇଁ 8 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନି। ମୁଁ ଏଇ ଯେଉଁ ରେକର୍ଡ଼ କରୁଛି, 8 ତାରିଖ ଆଫ୍ଟରନୁନ୍ ହେଇସାରିଲାଣି। ତ ଏକ୍ଜାମ୍ ଡେଫିନେଟଲି ଘୁଞ୍ଚିବ। ତ ଏଠି ଗୋଟେ ଦେଖନ୍ତୁ, ଆପଣଙ୍କୁ ନୋଟିସ୍ ଆସିଛି। ନୋଟିସ୍ ଆସିଛି ଗୋଟେ, ଆଉ ଗୋଟେ ମେନସନ୍ ବି କରାଯାଇଛି, "Downloading of admit card for prelim examination combined technical service recruitment is delayed due to some litigation in court." Actually admit card ଆସିବାକୁ ଏପର୍ଯ୍ୟନ୍ତ ବି ଡିଲେ ହେଉଛି, ତ ଏକ୍ଜାମ୍ ଡେଫିନେଟଲି ଘୁଞ୍ଚିବ। ଆପଣ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଆହୁରି 15 କି 20 ଦିନ ଘୁଞ୍ଚିବ ସିଓର। ତ ଏବେ 7 ତାରିଖ ରାତିରେ ଗୋଟେ ମେସେଜଟେ ଆସିଥିଲା, ଆପଣ ଦେଖାଇ ଦେଉଛି ଆପଣଙ୍କୁ। ଆକ୍ଚୁଆଲି ଦୁଇଟା ରିଟ୍ ଫାଇଲ୍ କରାଯାଇଛି ହାଇକୋର୍ଟରେ, ତ ସେଥିପାଇଁ ଡିଲେ ହେଉଛି। ତ ଏଠି ମେନସନ୍ କରାଯାଇଛି ଯେ OSSC has filed its counter and OSSC senior officer are following the matter. ତ ଏପର୍ଯ୍ୟନ୍ତ ଚାଲିଛି। ଯେପର୍ଯ୍ୟନ୍ତ ମ୍ୟାଟରଟା ସଲ୍ଭ ହେଇନି, ତ ଆହୁରି ଡିଲେ ହେବ। ତ ଡେଫିନେଟଲି ଆପଣ ଆପଣଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ ଆଉ hope for the best and ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.